କୁବେର ଯନ୍ତ୍ର କିପରି ନିର୍ମାଣ କରିବେ। ଯଦି କୁବେର ମୂର୍ତ୍ତି ନାହିଁ, ତାହେଲେ ଧନତେରସ ଦିନ କୁବେର ଯନ୍ତ୍ର କିପରି ତିଆରି କରିବେ, ସେଇଟାକୁ ମୁଁ ଶିଖେଇଦେବି। ଆସନ୍ତୁ, କୁବେର ଯନ୍ତ୍ର ନିର୍ମାଣ ଶିଖିବା। ଏମିତି ଗୋଟେ ସାଧା କାଗଜ ନେବେ, ଏମିତି ଗାର ପକାଇଦେବେ। ଏଇଟା କୁବେର ଯନ୍ତ୍ର। ଯଦି କୁବେର ମୂର୍ତ୍ତି ନାହିଁ, ତାହେଲେ ଘର ଏମିତି କୁବେର ଯନ୍ତ୍ର ତିଆରି କରିପାରିବେ। ଏଇଟା ହେଲା ଧମ୍। ଧମ୍ ଲେଖିବେ ଏଠି ମଝିରେ, ଏଇଠୁ ଆରମ୍ଭ କରିବେ। ଏଇ ସଂଖ୍ୟା 24, 28,